ଶୁଣିଲାନି ସ୍ଥାନୀୟ ପ୍ରଶାସନ, ଘୁଷୁଡ଼ି ଘୁଷୁଡ଼ି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅସହାୟ ବିଧବା ମହିଳା। ଏ ଦୃଶ୍ୟ ହେଉଛି ସମ୍ବଲପୁର ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର। ଅସହାୟ ମହିଳା ଜଣକ ହେଲେ ଗୋମତି ନାୟକ। କିଛି ମାସ ତଳେ ତାଙ୍କର ଅଣ୍ଟା ହାଡ଼ ଖସିଯିବାରୁ ନିକଟସ୍ଥ ମେଡିକାଲରେ ଚିକିତ୍ସା କରିଥିଲେ, କିନ୍ତୁ ଏହା ଅସ୍ତ୍ରୋପଚାର ଆବଶ୍ୟକ ହେବାରୁ ବାମରା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତହସିଲଦାର କୌଣସି ପ୍ରକାର ସାହାଯ୍ୟ କରିହେବ ନାହିଁ କହି କୁଚିଣ୍ଡା ଉପଜିଲ୍ଲାପାଳଙ୍କ ପାଖକୁ ଯାଆନ୍ତୁ କହି ଫେରାଇ ଦେଇଥିଲେ। ଏହାପରେ ମହିଳା ଜଣକ ଘୁଷୁରି ଘୁଷୁରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ଯାହାକି ଅତ୍ୟନ୍ତ ହୃଦୟବଦାରକ ଥିଲା। ପ୍ରଶ୍ନ ଉଠୁଛି, ତହସିଲଦାର କ'ଣ ସାହାଯ୍ୟ ପାଇଁ ଅସହାୟ ଥିଲେ? ମହିଳାଙ୍କୁ ସାହାଯ୍ୟ ପାଇଁ ତହସିଲଦାର ଉପଜିଲ୍ଲାପାଳଙ୍କୁ ଜଣାଇ ପାରିଥାନ୍ତେ। ଉପଜିଲ୍ଲାପାଳ ରେଡ୍କ୍ରସରୁ ଅର୍ଥ ଦେବା ସହିତ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଅର୍ଥ ପ୍ରଦାନ ସହ ବିଧବା ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୋର ସ୍ୱାମୀ ମରିଗଲେ, ହେଲେ ମୋତେ ଗଲୁଙ୍କ ସେଠାନ ତହସିଲଦାର ଆମେ ଯେ କିଛି ସାହାଯ୍ୟ ଦେବେ କହିକିରି କହିଲୁ ବୋଲି କହିଲେ କି ନେଇଯ କୁଚିଣ୍ଡା ବୋଲିକିରି କହିଲେ ବୋଲେ କେନ୍ତା କରବ? ଚଲୁଛ କେନ୍ତା, ଖାଉଛ କେନ୍ତା? ପାଞ୍ଚ କେଜି ଚଲୁଛି, ଯାହାକେ ଯେନ୍ତା ମାଂସି ପାଖେ ପାଞ୍ଚ ଦଶ ଟଙ୍କା ବସିକିରି ବୋଲେ ଦେଖନ୍ ବୋଲେ ତାଙ୍କର ନାଁ ହେଲା ଗୋମତି ନାୟକ। ତାଙ୍କର ହଜବେଣ୍ଡ ହେଇଗଲେ ମାସେ ହେଇଗଲାଣି, ତାଙ୍କର ହଜବେଣ୍ଡ ଖରାପ ହେଇଯାଇଛନ୍ତି। ତାଙ୍କର ମାନେ ଅର୍ଥ ଅଭାବରୁ ତାଙ୍କର ଖାଇବା ପିଇବା ବି କିଛି ସବୁ କିଛି ଅସୁବିଧା ହେଉଛି, ଆଉ ଅର୍ଥ ଅଭାବରୁ ତାଙ୍କର ମାନେ ଅପରେସନ୍ ବି ଅଭାବ ଅଛି, ଅସୁବିଧା ହେଉଛି। ତେଣୁ ଆମେ ଉପଜିଲ୍ଲାପାଳ ପାଖକୁ ଆସିଛୁ ଯେ କିଛି ସେମାନେ ସାହାଯ୍ୟ କଲେ ଆମେ ତାଙ୍କର ଅପରେସନ୍ଟା ବି କିଛି କରିପାରିବୁ ବୋଲିକିରି ଆମେ ଆଶା ଧରୁଛୁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୁଚିଣ୍ଡାରୁ ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ଧଳ। ସୌମ୍ୟ, ଯେଉଁଭଳି ଭାବରେ ଇଏ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି, ବିଧବା ମହିଳା ଜଣଙ୍କୁ ଘୁଷୁରି ଘୁଷୁରି ଯିବାକୁ ପଡ଼ୁଛି ଉପଜିଲ୍ଲାପାଳଙ୍କୁ, ତ ତହସିଲଦାର କେଉଁ ପରିସ୍ଥିତିରେ ଜଣେ ଅସହାୟ ମହିଳାଙ୍କୁ ଯିଏକି ଚାଲିପାରୁନାହାନ୍ତି ତାଙ୍କୁ ଫେରାଇ ଦେଲେ? ସିଏ କ'ଣ ନିଜେ ଜଣାଇ ପାରିନଥାନ୍ତେ ଉପଜିଲ୍ଲାପାଳଙ୍କୁ ଏ କଥା? ସିଏ କ'ଣ ଏତେ ଅସହାୟ ଥିଲେ ତହସିଲଦାର, ଯେଉଁଥିପାଇଁ କି ଜଣେ ଏଭଳି ପରିସ୍ଥିତିରେ ଜଣେ ମହିଳା ଆସିଛନ୍ତି ତାଙ୍କୁ ଉପଜିଲ୍ଲାପାଳଙ୍କ ପାଖକୁ ପଠାଇ ଦେଉଛନ୍ତି? ତହସିଲଦାର ଏ ପ୍ରସଙ୍ଗରେ ମୁହଁ ଖୋଲିଲେଣି କି? ନିହାତି ଭାବରେ ଦେଖନ୍ତୁ ଶକ୍ତି, ଯେତେବେଳେ ଏ ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳର, ବାମରାରୁ କୁଚିଣ୍ଡା ହବ ପାଖାପାଖି 50 କିଲୋମିଟର ଦୂରତା, ଆଉ ଯେତେବେଳେ ମହିଳା ଜଣଙ୍କ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବା ଲାଗିଥିଲା, ଅଣ୍ଟା ଭାଙ୍ଗି ଯାଇଥିଲା, ଅସ୍ତ୍ର ଯେତେବେଳେ ମେଡିକାଲ ଯାଇଥିଲେ ମେଡିକାଲ ଡାକ୍ତର ମାନେ କହିଥିଲେ ଯେ ତୁମର ଅସ୍ତ୍ରୋପଚାର ଆବଶ୍ୟକ ଅଛି, ସେଥିପାଇଁ ଅଧିକରୁ ଅଧିକ ଟଙ୍କା ତାଙ୍କ ପାଇଁ ଯୋଗାଡ଼ କରିବା ପାଇଁ ସବୁଠୁ କାଠିକର ପାଟି ହେଇ ପଡ଼ିଥିଲା। ଯେତେବେଳେ ସେ ବର୍ତ୍ତମାନ ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଇଥିଲେ ସାହାଯ୍ୟ ସହଯୋଗ ମାଗିଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର କେହି ସାହାଯ୍ୟ ସହଯୋଗରେ ହାତ ବଢ଼ାଇ ପାରିନଥିଲେ। ଶେଷରେ ସେ ମହିଳା ଜଣକ ବାଧ୍ୟ ହୋଇ ସ୍ଥାନୀୟ ପ୍ରଶାସନ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତହସିଲଦାରକୁ କାକୁତି ବିନତି କରିଥିଲେ ଯେ ସାର୍ ଆପଣ ମୋତେ ସହଯୋଗ କରନ୍ତୁ, ଯାହାଦ୍ୱାରା ମୁଁ ବର୍ତ୍ତମାନ ଅସ୍ତ୍ରୋପଚାର ହେଇପାରିବି, ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇପାରିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ତହସିଲଦାର ତାଙ୍କୁ ରୋକଠୋକ ମନା କରିଥିଲେ ଯେ ଆପଣ ଉପଜିଲ୍ଲାପାଳ ପାଖକୁ ଯାଆନ୍ତୁ, ଉପଜିଲ୍ଲାପାଳ ସହଯୋଗ କରିବେ ବୋଲି କହିଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ସ୍ଥାନୀୟ ତହସିଲଦାର ଚାହିଁଥିଲେ ବି ସେ ସହଯୋଗ କରିପାରିଥିଲେ କେମିତି? ଗରିବ ପରିବାର ଶ୍ରେଣୀ ପରିବାର ହେଇଥିବାରୁ ତାଙ୍କ ପାଖରେ ଅର୍ଥ ନାହିଁ, ଯେଉଁଠି ପରିବାର କିମ୍ବା ଆଖପାଖ ପଡ଼ୋଶୀ ଯାହା ଦିଅନ୍ତି ତାଙ୍କୁ ସହଯୋଗ, ତାକୁ ସେ ନେଇ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ସରକାରୀ ସାହାଯ୍ୟ ସହଯୋଗ କହିଲେ କେବଳ ତାଙ୍କ ଯେଉଁ 5 କେଜି ଚାଉଳ ମିଳୁଛି ତା ଛଡ଼ା ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସୁଫଳ ମିଳିପାରିନାହିଁ। ଯେତେବେଳେ ତହସିଲଦାର ମନା କରିଛନ୍ତି ଏ ଘଟଣାକୁ ନେଇକି, ଯେତେବେଳେ ସେ ବିଭିନ୍ନ ନିରାଶ ହୋଇକି ବସିଥିଲେ, ବିଭିନ୍ନ ସମାଜସେବୀ ତାଙ୍କୁ ସହଯୋଗରେ ହାତ ବଢ଼ାଇଥିଲେ ଏବଂ ସମାଜସେବୀ ଏବଂ ବୁଦ୍ଧିଜୀବୀଙ୍କ ସହଯୋଗରେ କିଛି ମହିଳା ତାଙ୍କୁ ସହଯୋଗରେ ହାତ ବଢ଼ାଇଥିଲେ, ଶେଷରେ ସେ ଉପଜିଲ୍ଲାପାଳ ପାଖକୁ ଆସିଥିଲେ। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ ଯେ ମହିଳା ଜଣକ କିପରି ଭାବରେ ଅସହାୟ ଅବସ୍ଥାରେ ଗୁରୁଣ୍ଡି ଗୁରୁଣ୍ଡି ଆସିକି ଉପଜିଲ୍ଲାପାଳଙ୍କୁ କାକୁତି ବିନତି ହେଇଛନ୍ତି। କାହିଁକିନା ଦେଖନ୍ତୁ, ସେ 50 କିଲୋମିଟର ଆସିବା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପ୍ରଶାସନ, କାହିଁକି ସ୍ଥାନୀୟ ପ୍ରଶାସନ ଶୁଣିଲାନି? ଯେହେତୁ ସେଠାରେ ମହିଳା ଜଣକ ବାଧ୍ୟ ହୋଇ ଗୁରୁଣ୍ଡି ଗୁରୁଣ୍ଡି ଉପଜିଲ୍ଲାପାଳଙ୍କୁ ଆସିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ କାକୁତି ବିନତି କରିଥିଲେ। ଉପଜିଲ୍ଲାପାଳ ତାଙ୍କୁ ରେଡ୍କ୍ରସ ଯୋଜନା ମାଧ୍ୟମରେ 5,000 ଟଙ୍କା ସହଯୋଗର ହାତ ବଢ଼ାଇଥିଲେ ଏବଂ ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଚାହିଁଥିଲେ ସ୍ଥାନୀୟ ତହସିଲଦାର ତାଙ୍କଠୁ ଡକ୍ୟୁମେଣ୍ଟ ସଂଗ୍ରହ କରିକି ଉପଜିଲ୍ଲାପାଳଙ୍କ ପାଖକୁ ପଠାଇ ପାରିଥାନ୍ତେ, ଯାହାଫଳରେ ସେ ଆଜି ଏହିପରି ଅସହାୟ ଅବସ୍ଥାରେ ସୌମ୍ୟରଞ୍ଜନ ତହସିଲଦାରଙ୍କ ବିଷୟରେ ପଚରା ଗଲାଣି କି ଯେ କାହିଁକି ସେ ଫେରାଇ ଦେଲେ ଏବଂ ସେ କାହିଁକି ଏ ଅସହାୟ ବିଧବା ମହିଳା ଜଣଙ୍କୁ ଫେରାଇ ଦେଲେ,
ଏବଂ ଉପଜିଲ୍ଲାପାଳଙ୍କୁ ପଚରା ଗଲାଣି କି ଯେ ସିଏ ତହସିଲଦାରଙ୍କୁ ପ୍ରଶ୍ନ କରିବେ, ସିଏ ତହସିଲଦାରଙ୍କୁ ଜବାବ ତଲବ କଲେଣି କି ଉପଜିଲ୍ଲାପାଳ, ଯେ ସେ କାହିଁକି ଉପଜିଲ୍ଲାପାଳଙ୍କ ପାଖକୁ ପଠାଇଦେଲେ, ନିଜେ ଏହାର କ'ଣ ସମାଧାନ କରିପାରିନଥାନ୍ତେ? ନିହାତି ଭାବରେ ଶକ୍ତି, ଦେଖନ୍ତୁ ଯେତେବେଳେ ଘଟଣାଟି ଘଟିସାରିଛି ଆମେ ନିହାତି ଭାବରେ ପ୍ରଶାସନ ଅଧିକାରୀଙ୍କ ତରଫରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ବାରମ୍ବାର ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ତହସିଲଦାରଙ୍କ ସହିତ କୌଣସି ପ୍ରକାର ଆଲୋଚନା ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଉପଜିଲ୍ଲାପାଳଙ୍କୁ ସହିତ ଭେଟିବା ପାଇଁ ମାନେ ସାକ୍ଷାତ କରୁଛୁ, ସେ କୌଣସି କାମରେ ବାହାରକୁ ଯାଇ ପଳାଇଛନ୍ତି। ଆମେ ନିହାତି ଭାବରେ ଏଇ ଘଟଣାକୁ ଯେଉଁ ପର୍ଯ୍ୟନ୍ତ ମହିଳାଙ୍କୁ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ମହିଳାଙ୍କୁ ଏହିପରି ଘଟଣାକୁ ଆଗକୁ ନ ଘଟୁ, ସେହି ପର୍ଯ୍ୟନ୍ତ ଆମେ ସ୍ଥାନୀୟ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଏହି ବିଷୟରେ ମାନେ ସୂଚନା ନେବା ପାଇଁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ନିହାତି ଭାବରେ ଏହି ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକି ନା ଅଞ୍ଚଳରେ ଅନେକ ମହିଳା ଏପରି ଅସହାୟ ଅବସ୍ଥାରେ ପଡ଼ିଛନ୍ତି, ଆଗକୁ ଏପରି ଘଟଣା ନ ଘଟୁ ସେଥିପାଇଁ ଏହି ଦୃଷ୍ଟି ରଖି ପ୍ରଶାସନ ନିହାତି ଭାବରେ ତତ୍ପରତା ଦେଖାଇବା ଆବଶ୍ୟକ ହୋଇପଡ଼ିଛି। ଏବଂ ଯେଉଁପରି ଘଟଣା ଘଟିଛି, ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଚେଷ୍ଟା କରିବୁ ଯେଉଁ ପର୍ଯ୍ୟନ୍ତ ମହିଳାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି, କାହିଁକି ଏପରି ଘଟଣା ଘଟିଲା, ତହସିଲଦାର ଜାଣିଶୁଣି ଏହି ଘଟଣା ଘଟିଥିଲେ ନା ସାହାଯ୍ୟ କରିବା ପାଇଁ ଚାହୁଁନଥିଲେ, ଶେଷ ପର୍ଯ୍ୟନ୍ତ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଶକ୍ତି।